ଗଡ଼ିଆଜଗର ଗାନ୍ଧୀଚକ ନୂଆଡିହି ଠାରେ ଥିବା ଟୋଲଗେଟ୍ରେ ପ୍ରତିଦିନ କିଛି ନା କିଛି ଗଣ୍ଡଗୋଳ ଦେଖାଯାଏ। ଏମିତିକି ଟୋଲଗେଟ୍ର ଯେଉଁଦିନ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ସେହିଦିନଠୁ ହିଁ ଟୋଲଗେଟ୍ ଗୋଟିଏ ବିବାଦୀୟ ସ୍ଥଳୀ ହୋଇ ରହିଛି। ଏଠି କେତେବେଳେ ଟ୍ରକ୍ ମାଲିକମାନଙ୍କ ସହିତ ତ ଆଉ କେତେବେଳେ ସାଧାରଣ ଜନତାଙ୍କ ସହିତ ଗଣ୍ଡଗୋଳ ହେବାର ନଜିର ରହିଛି। ଆଜି ଏମିତି ଏକ ଅଶୋଭନୀୟ ଘଟଣା ଦେଖିବାକୁ ମିଳିଛି ନୂଆଡିହି ସ୍ଥିତ ଟୋଲଗେଟ୍ରେ। ଆଜି ନିର୍ମଳ ସାହୁ ନାମକ ଜଣେ ଏକ କପଡ଼ା ବେପାରୀ ଝାରସୁଗୁଡ଼ାରୁ ଗାନ୍ଧୀଚକ ଆଡ଼କୁ ନିଜ କାର୍ରେ ଯାଉଥିବା ବେଳେ ତାଙ୍କୁ ଅଟକାଯାଇଥିଲା ନୂଆଡିହି ଟୋଲଗେଟ୍ରେ। ନୂଆଡିହି ଟୋଲଗେଟ୍ରେ ଥିବା ସୁରକ୍ଷାକର୍ମୀଙ୍କ ସହିତ ତାଙ୍କର କଥାବାର୍ତ୍ତା ହୋଇଥିଲା। ଠିକ୍ ସେହି ସମୟରେ ସୁରକ୍ଷାକର୍ମୀ ଜଣକ ଉତ୍କ୍ଷିପ୍ତ ହୋଇକି ତାଙ୍କ ଡ୍ରାଇଭରଙ୍କ ଡୋର୍କୁ ଖୋଲିବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ନିର୍ମଳ ଓହ୍ଲାଇଥିଲେ ଏବଂ ନିର୍ମଳଙ୍କ ସହିତ ସୁରକ୍ଷାକର୍ମୀ ଜଣଙ୍କର ବଚସା ହୋଇଥିଲା। ବଚସା ହଠାତ୍ ଏତେ ଉଗ୍ର ହେଲା ଯେ ଉଭୟଙ୍କ ମଧ୍ୟରେ ହାତାହାତି ମଧ୍ୟ ହେଲା। ଏମିତିକି ଘଟଣାର ଉଗ୍ରତା ଆଉ ବଢ଼ିବାରେ ଲାଗିଲା ଯେତେବେଳେ ନିର୍ମଳଙ୍କୁ ସଂଘବଦ୍ଧ ଭାବରେ ଟୋଲଗେଟ୍ରେ କାମ କରୁଥିବା କର୍ମଚାରୀମାନେ ଆକ୍ରମଣ କରିଥିଲେ। ନିର୍ମଳଙ୍କ ଉପରେ ଆକ୍ରମଣ ହେବା ଖବର ପାଇ ଗାନ୍ଧୀଚକରୁ ସ୍ଥାନୀୟ ଯୁବକମାନେ ଆସିଥିଲେ ଏବଂ ଟୋଲଗେଟ୍ କର୍ମଚାରୀମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ପହଞ୍ଚି ବ୍ରଜରାଜନଗର ପୋଲିସ ସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା। ଗାନ୍ଧୀଚକ ଫାଣ୍ଡିକୁ ଯାଇ ନିର୍ମଳ ସାହୁ ଉକ୍ତ ସୁରକ୍ଷାକର୍ମୀ ଏବଂ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଟୋଲଗେଟ୍ କର୍ମଚାରୀମାନଙ୍କ ବିରୁଦ୍ଧରେ ଏତଲା କରିଥିଲେ। ତେବେ ଘଟଣାସ୍ଥଳକୁ ପହଞ୍ଚିଥିବା ବ୍ରଜରାଜନଗର ଆଇଆଇସିଙ୍କ ବିରୁଦ୍ଧରେ ମଧ୍ୟ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମାଡ଼ର ଶିକାର ହୋଇଥିବା ନିର୍ମଳ ସାହୁଙ୍କ ପୁତୁରା। ନିର୍ମଳ ସାହୁଙ୍କ ପୁତୁରା ଗାନ୍ଧୀଚକ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ବ୍ରଜରାଜନଗର ଆଇଆଇସିଙ୍କ ବିରୁଦ୍ଧରେ ଏବଂ ସେଥିରେ ସେ ଦର୍ଶାଇଛନ୍ତି ଯେ ସେଠି ଯେତେବେଳେ ଚର୍ଚ୍ଚା ହେଉଥିଲା ଘଟଣା ଉପରେ ସେ ସମୟରେ ଆଇଆଇସି ତାଙ୍କୁ ଅଶ୍ରବ୍ୟ ଭାଷାରେ ଗାଳି ଦେଇଛନ୍ତି। ଓଡ଼ିଶା ସରକାର ପ୍ରୋ ପିପୁଲ ପଲିସିଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଯଦି ହରିପାଲ ବାବୁ ଏହିଭଳିଆ କୌଣସି ଆପତ୍ତିଜନକ ଭାଷାର ପ୍ରୟୋଗ କରିଛନ୍ତି ଉକ୍ତ ଯୁବକଙ୍କ ପ୍ରତି ତେବେ ସେ ବୋଧେ 5T ଭୁଲି ଯାଇଛନ୍ତି। ତେବେ ଏହି ଘଟଣାରେ ଟୋଲଗେଟ୍ କର୍ମଚାରୀମାନେ ପାଲଟା ନିର୍ମଳଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି ନିର୍ମଳ ଆମକୁ ଗାଲିଗୋଲଜ କରିଥିଲେ ଏବଂ ଆକ୍ରମଣ କରିଥିଲେ। ତେବେ ଦେଖାଯାଉ କିଏ ସତ କହୁଛି ଏବଂ କିଏ ମିଛ କହୁଛି। ଆସନ୍ତୁ ଦେଖିବା NFTV ହାତରେ ଲାଗିଥିବା ଏହି ସମ୍ପୂର୍ଣ୍ଣ ଘଟଣାକ୍ରମର ଏକ୍ସକ୍ଲୁସିଭ୍ ଫୁଟେଜ୍।
ଆଜ୍ଞା, ମୁଁ ଯାଇଥିଲି ଗାନ୍ଧୀ ଛକ ଦୋକାନରୁ ଯାଇଥିଲି ଝାରସୁଡ଼ା, ଝାରସୁଡ଼ାରୁ ଫେରୁଥିଲି ମୋ କ୍ରାଟା ଗାଡ଼ିରେ, ମୋ ଡ୍ରାଇଭର ଗାଡ଼ିରେ ଚଳାଉଥିଲା, ଆମେ ଫେରୁଥିଲୁ 4:00 ଟୁଲ୍ଗେଟ୍ରେ। ଟୁଲ୍ଗେଟ୍ କର୍ମଚାରୀ ଗୋଟିଏ ସେ ହାତ ଦେଇ ଗାଡ଼ିକୁ ରୁକିଲା, ଆଉ ସେ କହିଲା କି 1 ଏ ଲୋକାଲ ଗାଡ଼ି ବି ତୁମକୁ ପଇସା ଦେବାକୁ ପଡ଼ିବ। ଆମେ ଲୋକାଲ ଗାଡ଼ି ବୋଲେ ତ ଆମକୁ କିଛି ନୋଟିସ୍ ନୁହେଁ, କିଛି ନୁହେଁ, ଆମେ ପଇସା କାନ୍ଦି ଦେବୁ। ସେ କହିଲେ ନାଇଁ ନାଇଁ, କେନ୍ସି ଲୋକାଲ ପକାଲ ନାଇଁ ନ, ତମକୁ ପଇସା ଦେଲା ହବା। ଏଇଟା ଏତେ ଏତେ କହିବାର ତାରୁ ସେ ଡ୍ରାଇଭର ଗେଟ୍ଟାକୁ ସେ ଟାଣିଲା, ଯେତେବେଳେ ଡ୍ରାଇଭର ଗେଟ୍ ଟାଣିଲା ମୁଁ ଲେଫ୍ଟ ସାଇଡ଼୍ରୁ ମୁଁ ଓହ୍ଲେଇଗଲି। ଓହ୍ଲେଇଗଲି ବୋଲେ ସେ ଆସିକି ତାମାନେ କହିଲା କି ତମେ କାଣ ଦାଦାଗିରି କରୁଛ କେନେ, ଦାଦାଗିରି କରୁଛ, ଆଉ ତମକୁ ବାଜ୍ୟତ ପଇସା ଦେଲା ହବା 1 ମୁଁ 1 ପଇସା ଦେଲେ ଲାଗ୍ବା, ସବୁ ଯଦି ଦେଇ ଲାବା ଠିକ୍ ଅଛେ, ଆମେ ଦେବାକେ ଆମେ ଏଗ୍ରି ହଉ, କିନ୍ତୁ ତମେ ଏ ପ୍ରକାର ଭାଷାରେ ତମେ କାହା ତମେ କରୁଛ। ଯେତେବେଳେ ମୁଁ ଯେତେବେଳେ କହିଲି ସେ ମୋତେ ପୁରା ହାତ ଉଠେଇଦେଲା, ହାତ ପୁରା ମାରିବା ଯେମିତି କଲା, ମାରିବା ଯେମିତି କଲା, ତାପରେ ମୁଁ ବି ତା ସହିତ ମୁଁ ଯୁକ୍ତିତର୍କ ହେଲି। ତାପରେ 2 ସେ ପିଲା ଯିଏ ଅଟକେଇଥିଲା ସେ ପ୍ରଚୁର ମଦ ପିଇଥିଲା, ସେ ମଦ ପିଇଥିଲା, ତାପରେ ଯେତେବେଳେ ହେଲା ସେ ତାମାନେ ମୋତେ ପୁରା ଏକଦମ ଥାପଟେ ମାରିଦେଲା, ସେ ମାରିଦେଲା ପରେ ମୁଁ ଏକ ଥାପଟ ତାକୁ ମାରିଲି। ଯେତେବେଳେ ମାରି ସାରିଲି ହଁ, ମଦ ଟୋଟାଲି ଷ୍ଟାଫ୍ ମାନେ ମଦ ପିଇକି ବସିଛନ୍ତି, ଆଉ ଯେଉଁ ଷ୍ଟାଫ୍ ଥିଲା ସେ ଷ୍ଟାଫ୍ଟା ତ ଅଲରେଡ଼ି ମଦ ପିଇଥିଲା ସେ। ତାପରେ ସେମାନେ ଯେତେ ଦେଖିଲେ ମୁଁ ତାକୁ ଗୋଟେ ଥାପ ବାଡ଼େଇଦେଲି, ସେମାନେ ଟୋଟାଲି ଯେତେ ଷ୍ଟାଫ୍ ଥିଲେ ପୁରା ପିମ୍ପୁଡ଼ି ବୋଲି ମୋତେ ପୁରା ସବୁ ଘେରିଗଲେ, ଆଉ ସମସ୍ତେ ମୋତେ ବାଡ଼େଇ ବସିଲେ। ତାପରେ ମୁଁ କହିଲି ଏବେ ମୁଁ ଲୋକାଲ ପିଲା ଅଛେ, ମୁଁ ମୋ ଗାଁର ବୁଢ଼ୀପଦାରେ ମୁଁ ଗାନ୍ଧୀ ଛକରେ ମୋର ଦୋକାନ ଅଛି ହେଁ, ଆଉ ତୁମକୁ ମୁଇଁ କେନ୍ସି ହିସାବରେ ଇ ପ୍ରକାର ମୁଁ ଆକ୍ସନ୍ ନେବି, ଯେହେତୁ ତୁମେ 1 ଯଦି ତୁମର ଚଲାବାର ଅଛି ଗେଟ୍ ହେଲେ ତୁମେ ନୋଟିସ୍ ଦିଅ। ତୁମେ ପହଲା କାରଣ ଶୁଣଉଛ ଯେ 1 ତୁମେ ଲୋକାଲ ଗାଡ଼ି ଓଭର ଦେଇଛ, ପୁରା ଟୋଟାଲି ମାନେ ପିଲାମାନଙ୍କୁ ସବୁ ମଦୁଆ ପିଲା ରଖିଛନ୍, କେନ୍ସି ତାନେ ଆପଣଙ୍କର ସିକ୍ୟୁରିଟି ବୋଲି ନାହିଁ, ଦୁସରା ଟୁଲ୍ଗେଟ୍ ଯେମିତି ପୁରା ଶାନ୍ତି ଶୃଙ୍ଖଳା ଚାଲିଛି, ଏମାନଙ୍କର ପୁରା ଦାଦାଗିରି କରୁଛନ୍ତି ମାନେ, ଆଉ ମଦ ପିଇକିରି ସେମାନଙ୍କ ପୁରା ଦାଦା କରୁଛନ୍ତି। ଏତଲାରେ ମୁଁ ଦେଇଛେ ଯେ ମୁଁ ଆସୁଥିଲି ବେଲେ ସେମାନେ ଏ ପ୍ରକାର କହିଲେ, ଏ ପ୍ରକାର କଲା ପରେ ସେ ଡ୍ରାଇଭର୍କେ ଗେଟ୍କେ ଟାଣିଲା, ଗେଟ୍କେ ଟାଣିଲା ପରେ ମୁଁ ଯେତେବେଳେ ବାହାରିଲି ସେ ମୋତେ ସେ ବାଡ଼ିବା ପାଇଁ କଲା, ତାପରେ ମୋ ସାଙ୍ଗେ ତାନେ ହାଲା ଗୁଲା ହେଲା, ତାପରେ ସେମାନେ ମୋତେ ବାଡ଼େଇଲେ, ବାଡ଼େଇଲେ ବୋଲେ ବାକି ସବୁ କର୍ମଚାରୀ ମୋତେ ମୋତେ ବାଡ଼େଇ ଦେଲି, ଏତଲା ଦେଇଛି ମୁଁ। ଆଜି 4:30 ବେଲେ ମୋତେ ଫୋନ୍ ଆସିଲା କି ଘରୁ, ମାନେ ମୋ କାକା ଫୋନ୍ କଲେ କି ଏନ୍ତା ଏନ୍ତା ଟିକେ ଝମେଲା ଝାଣ୍ଟି ହେଇଯାଇଛି, ଆଉ କିଛି ତ କ୍ଲିୟର୍ ମୋତେ ବତାଲେନି, ଆଉ ଟୁଲ୍ଗେଟ୍ ଏନ୍ତା ଝମେଲା ଝାଣ୍ଟି ହେଇଯାଇଛି କହିଲେ। ତାପରେ ମୁଇଁ ପିଲାମାନଙ୍କୁ ଆମର ପଚାରିଲା ବୋଲି ଜଣାପଡ଼ିଲା ଯେ ତାପରେ ଆସୁଥିଲେ ଝାସୁଳା ସାଇଡ଼୍ରୁ ଆସୁଥିଲେ, ଆଉ ଟୁଲ୍ଗେଟ୍ବାଲା ପିଲାମାନେ ପି କରିଥିଲେ ସେନେ, ଆଉ କହିଲେ କି ଲୋକାଲ ଗାଡ଼ି ବି 1 ଦେଇ ଲାଗ୍ବା ପଇସା, ଆଉ ତାପରେ ଖରାପ ବ୍ୟବହାର ଥିବ ବହୁତ କଥାବାର୍ତ୍ତା ଲାଗିଲେ ବେଲେ ମୋର କାକା ବି ଯୁକ୍ତିତର୍କ କରିବାରୁ ସେ ପିଲା ଆସିକରି ପହଲା ମୋର କାକାକେ ଚାର୍ଜ କରିଦେଲା। ବାହାରିଗଲେ ଯେତେବେଳେ ଟୁଲ୍ଗେଟ୍ର ବାକି ଯେତେ ବି ଷ୍ଟାଫ୍ ଥିଲେ ସେମାନେ ଆସିକରି ଧରିକରି ତାକୁ ମାରାପିଟା କଲେ, ଯେଉଁଟା ମୁଁ ଖବର ପାଇଲି। ମୁଇଁ ସାଙ୍ଗେ ସାଙ୍ଗେ ଆସିଲି, ଆସିଲି ବେଲ୍କେ ହରିପାଲ ଆଜ୍ଞା ଆଇସି, ଆମର ରୟାଲ ନଗର ଆଇସି, ଇନର୍ ବି ଫାଣ୍ଡିର କର୍ମଚାରୀମାନେ ସବେ, ଇନର୍ ଇନଚାର୍ଜ ଆଜ୍ଞା ବି ଆମର ଗାନ୍ଧୀ ଛକର ବି ମାନନ ଆଜ୍ଞା ସବେ ଥିଲେ। ସେନୁ କଥାବାର୍ତ୍ତା ଚାଲିଛେ, ସବୁ ଚାଲିଛେ, ପଚରାପୁଚରି କରୁଛୁ ଆମେ, ଡାକା କାଇଛେ କେନ୍ତା କେନ୍ତା ସବୁ ଚାଲିଛେ। ସେମାନେ ଗୋଟେ ତ 1 ଜିନିଷ ସେମାନେ ପହଲା ଭୁଲ କରିଦେଇଛନ୍ କି ସେମାନେ ଯେନ୍ ପିଲା ହୁଡ଼ାକୁଦା କଲା ସେ ପୁଲିସର ବି ଯେନ୍ ହୋମଗାର୍ଡ଼ ଦୁଜୁଡ଼େ ଥିଲା ସେମାନଙ୍କୁ ବି ହୁଡ଼ାକୁଦା କଲା, ହଁ
ସେ ହୁଡ଼ା କୁଦା କଲା ସେ ତାକି ସେମାନେ ପହଲାନୁ ସବକର ଆଭାର ପହଲାନୁ ସେମାନଙ୍କୁ ପଠେଇ ଦେଇଛନ୍ ପିଲାମାନେ ଯେତେବେଳେ ପହଞ୍ଚି ଗଲେ ସବୁ ଆମର ପଠେଇ ଦେଇଛନ୍ ଏକରେ ତ ପଠେଇ ଦେଲେ ଦୁଇ ନମ୍ବର କଥା ତାପରେ ଟିକେ ଟାଇମ୍ ପରେ ଆଇଲେ ଆମର ଡିଏସପି ଆଜ୍ଞା ଆଇଲେ ଶାଶୁଣାନୁ ଡିଏସପି ଆଜ୍ଞା ଆଇଲେ ଡିଏସପି ଆଜ୍ଞା ସବୁ କଥାକେ ବୁଝାଉଛନ୍ ଆମେ ବି ଦେଖୁନୁ ଆଜ୍ଞା ଯେନ୍ତା କରିବି ମୋର କାକାକେ ଯେନ୍ଟା ବି ବାଡ଼ାପିଟା ଯେନ୍ଟା ବି ହେଇଛେ ଦୁଇ ଆଡ଼ୁ ଆମେ ବି ତ କଲେ କଲେ ବସୁନି ଆମେ ବି କିଲା ଗୁଆ କରୁଛୁ ଡିଏସପି ଆଜ୍ଞା ସେ ଜିନିଷକେ ବୁଝାଉଛନ୍ ସେ ଜିନିଷକେ ବୁଝାଲା ବେଳେ ଆମର ହରିପାଲ ଆଜ୍ଞା ଆସି ସେ ପୁରା ସିଭିଲ୍ ଡ୍ରେସ୍ ଟି ଅଛନ୍ ପୁରା ସିଭିଲ୍ ଡ୍ରେସ୍ ଆପଣ ଜାଣିବି ନି ପାରନ୍ କି ମୁଇଁ ନିନେ ପୁରା ଡିଏସପି ଆଜ୍ଞା ବି ସେନେ ପ୍ରେଜେଣ୍ଟ ଥିଲେ ସିଭିଲ୍ ଡ୍ରେସ୍ରେ ସେ ମୋତେ ମା ବହନ କରିକରି ଗାଲି ଦେଲେ ଅସିଲ ପୁରା ଫାଲତୁ ଲାଙ୍ଗୁଏଜ୍ରେ ଗାଲି ଦେଲେ ଆଉ ଗାଲି ଦେଲା ପରେ କହୁଛନ୍ ତମକୁ ଦେଖିନେବି ମୁଇଁ କହୁଛନ୍ ହେ ଆଉ ଇନେ ଟୁଲଗେଟ୍ ନାଇଁ ଏଇଟା କଥା ପଡ଼ିଲା କହୁଛନ୍ କି ମାନେ କହୁଛନ୍ କି ଆମେ ଦୁଇଟା ପ୍ରକାର ଗୁଣ୍ଡା ରଖିଛୁ ହେଁ ସେ ଟୁଲଗେଟ୍ର ଯେ କାମ ବି ନେଇଛେ ସେ ବି ଏନ୍ତା ଧମକ ଦେଉଛେ ପରେ କି ଆମେ ଦୁଇଟା ପ୍ରକାର ଗୁଣ୍ଡା ନେଇଛୁ ସେ କାଁ ଗୁଣ୍ଡା ରଖିଛେ କାଣା ଧମକ ଦେଇଛେ ସେ ବି ଜାଣବା ଆଉ ସେ ଆଇ ସି ବି ଆମର କାଣା ବାହାରେ ମୋତେ ଦେଖିନେବେ ଯେ ସେଇଟା ବି ଜାଣିବେ ସେ ହେଁ ଆଉ ଏଇଟା ମୁଁ ଡାଇରେକ୍ଟ ଲେଖିଛେ ଆମେ ତ ଆମେ ଆସିକରି ଭର୍ବାଲ୍ କମ୍ୟୁନିକେସନ୍ ଡିଏସପି ସାମ୍ନାରେ ଗୋଟେ ଫର୍ମାଲ୍ କମ୍ୟୁନିକେସନ୍ ହେଉଥିଲା ମାନେ ଏନ୍ତା ନିକି କିଛି ଭାଇଲେନ୍ସ ନେଇତେ ପୁରା ଆରାମସେ ମାନେ ପୁରା ଶାନ୍ତି ଶିଷ୍ଟତେ କିଲା ଗୁଆ ହେବା ଆଜ୍ଞା ଦେଖୁନ୍ କିଲା ଗୁଆ ତ ହେବା ଆମେ ଆରାମସେ କଥାବାର୍ତ୍ତା ଲାଗୁଛୁ ସେ ଆସିକରି ଡିଏସପି ଆଜ୍ଞା ବି ଆମକୁ ବୁଝାଉଛନ୍ ସେ ହେତେରେ ତାଉ ଆସିକରି କହିକରି ପୁରା ଖରାପ ଭାଷା ମା ବହନ କରିକରି ମୋତେ ଭୁଲିଲେ ଆଜ୍ଞା ଏଇଟା ଆମେ ଯେନ୍ତା ନର୍ମାଲି ଡେଲି ଯେନ୍ତା କରୁଛୁ ଡ୍ୟୁଟି ହେନ୍ତା କରୁଥିଲୁ ବୋଲେ ଆଜି କୁହା ହେଇଥିଲା କି ଏକ ତାରିଖନୁ ଯେନ୍ତା ଓଡ଼ି ତେଇଶ ଓଆର୍ ତେଇଶର ଗାଡ଼ିର ଚାର୍ଜେସ୍ ଲାଗ୍ବା ଯେନ୍ଟା ଅଛି ଆମ ପଚାଶ ଟଙ୍କା ହିସାବରେ ନିଆ ହେଇଥିଲା କୁହା ହେଇଥିଲା କି କହିଦେବ ଯେନ୍ ନର୍ମାଲି ବୋଲେ ହେଟା ସବୁ ଗାଡ଼ି କୁହା ହେଉଥିଲା ବୋଲେ ତାଙ୍କର ଯେତେବେଳେ ଗାଡ଼ି ହେଲା ବୋଲେ ତାକୁ ବି ହେନ୍ତା ଇନଫର୍ମେସନ୍ ଦିଆହେଲା ଇନଫର୍ମେସନ୍ ଦିଆହେଲା ବେଲେ ବୋଲେ ତାପରେ ସିଆଡ଼ୁ କି ଆମେ ଲୋକାଲ୍ ଲୋକ ପଇସା ନାଇଁ ଦେଉ ଆଉ ଏନ୍ତା ମିସ୍ବିହେଭ୍ କଲେ କେନ୍ତା କେନ୍ ପ୍ରକାର ସେଇଟା ଯେନ୍ତା କହିଛନ୍ ଆଉ କହିନି ହିସାବରେ ଏନ୍ତା ଟୁଲ୍ କମ୍ପାନୀକେ ବି ବହୁତ ଇଆଡ଼େ ସିଆଡ଼େ ବି କହିଛନ୍